ଆଜି ଆମେ ଫୁଟବଲ ମ୍ୟାଚରେ ଜିତୁ ଜିତୁ ହାରିଗଲୁ। ସକାଳୁ ସକାଳୁ ବହୁତ ଜୋରରେ ବର୍ଷା କରୁଥାଏ, ଯାହା କାରଣରୁ ଟିକେ ଲେଟ୍ ହେଇଯାଏ ନଦୀ ଯିବାରେ। ମତେ ବ୍ରସ୍ ଅପେକ୍ଷା ଦାନ୍ତକାଠି ୟୁଜ୍ କରିବାକୁ ଭଲ ଲାଗେ, କ'ଣ ପାଇଁ ଜାଣିନି ବଟ୍ ଭଲ ଲାଗେ। ଆପଣମାନେ କୋଉଥିରେ ବ୍ରସ୍ କରନ୍ତି କମେଣ୍ଟରେ ଜଣାଇବେ। ଏଇ ପକେଟର ନାଁ କ'ଣ ତାହା ମଧ୍ୟ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଫ୍ରେଶ ହେଇସାରିକି ଘରକୁ ଚାଲି ଆସୁ। ଘରକୁ ଆସି ଟିକେ ପାଠପଢ଼ା କରିନିଏ, ନହେଲେ ଏମିତି ହିଁ କଲେଜ ଏକ୍ଜାମରେ ପାସ୍ ହେଇଯିବ କହିଲେ ତ ହବନି, ମୁଣ୍ଡରେ କିଛି ଥିବା ଦରକାର। ଖାଇବା ଖାଇସାରି ଆମେ ବାହାରି ଯାଉ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ, ଯୋଉଟାକି ସୀତାବିଞ୍ଜ ପାଖ ଗାଁ ମନୋହରପୁର ଠାରେ ହେଉଛି। ବାଟରେ ଆସୁ ଆସୁ ହଠାତ୍ ବର୍ଷା ଆରମ୍ଭ ହେଇଯାଏ, ଯାହାଦ୍ୱାରା ଆମେ ଆସିକି ଝୋପଡ଼ିଠାରେ କିଛି ସମୟ ବର୍ଷା କମିବାର ୱେଟ୍ କରୁ। ଅନ୍ୟମାନଙ୍କ ପାଖରେ ରେନିକୋଟ୍ ନଥାଏ। ବର୍ଷା କମିବା ପରେ ଆମେ ବାହାରୁ ମନୋହରପୁର ଆଡ଼େ। ଆପଣମାନଙ୍କୁ ଦେଖେଇଥିଲି ରଜ ବ୍ଲଗରେ ସୀତାବିଞ୍ଜ କେମିତି ଯାତ୍ରା ହୁଏ। ଏଇଟା ହେଉଛି ସେଇ ସୀତାବିଞ୍ଜ। ଖେଳ ପଡ଼ିଆରେ ପହଞ୍ଚି ଦେଖୁ ଅନ୍ୟ ପ୍ଲେୟାରମାନଙ୍କର ଖେଳ ଚାଲିଥାଏ। ଠିକ୍ ତାର ଫୋର୍ଥ ମ୍ୟାଚ୍ ଆମର ଥାଏ। କିଛି ସମୟ ତାଙ୍କରି ମ୍ୟାଚ୍ ଦେଖି ସାରିଲା ପରେ ଆମ ପିଲାମାନେ ମଧ୍ୟ ରେଡି ହେଇଯାଆନ୍ତି ମ୍ୟାଚ୍ ପାଇଁ। ଏଇ ହେଉଛି ଆମର ମଣ୍ଟୁ ବାଇ। ଏଇଟା ହେଉଛି ଅପୋଜିଟ୍ ଟିମ୍ ଏଣ୍ଡ ଆମ ପିଲାମାନେ ମଧ୍ୟ ବାହାରି ଯାଆନ୍ତି ଏଣ୍ଟ୍ରି ପାଇଁ। ଖେଳ ଷ୍ଟାର୍ଟ ହେଇଯାଏ। ଆମ ଟିମ୍ ପ୍ରଥମେ ଅପୋଜିଟ୍ ଟିମ୍କୁ ଗୋଟେ ଗୋଲରେ ଆଗୁଆ ଥିଲା, ବଟ୍ ସେମାନେ ସଙ୍ଗେ ସଙ୍ଗେ ସୁଝେଇ ଦିଅନ୍ତି। ଦେନ୍ ଖେଳର ପରିସମାପ୍ତି ପରେ ପେନାଲ୍ଟି କିକ୍ ହୁଏ। ଆମର ପାଟାକ ବାଇ କପ୍ତାନ ହିସାବରେ ଚିତମିତ କରନ୍ତି, କିନ୍ତୁ ଆମ ଟିମ୍ ପେନାଲ୍ଟି କିକ୍ ସମୟରେ ପ୍ରଥମେ ତ ସମାନ ସମାନ ଗୋଲ୍ ଥାଏ। ଲାଷ୍ଟ ଟାଇମରେ ଗୋଲକିପର କିକ୍ ଦ୍ୱାରା ଗୋଲ ପୋଷ୍ଟରେ ନ ପଡ଼ି ବାହାରେ ପଡ଼ିଯାଏ, ଯାହାଦ୍ୱାରା ଆମ ଟିମ୍ ହାରିଯାଏ। खत्म हो गया भैया मैटर। ଖେଳରେ ତ ହାରିବା ଜିତିବା ଚାଲିଥିବ। ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା। ବାଏ ବାଏ।